ନୂଆହାଟ ବାଲିସାହିଠାରେ ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହାଟ ବାଲିସାହିରେ ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଦିଅଗରେ ଦେହୁରୀ ମନ୍ତ୍ରପାଠ ଦ୍ୱାରା ମାଙ୍କ ପୂଜାର୍ଚ୍ଚନା ହୋଇଥିଲା ଓ ପୂଜାପାଠ ସମୟରେ ଲୋକଙ୍କ ହରିବୋଳ ହୁଳହୁଳି ସାଙ୍ଗକୁ ଘଣ୍ଟ ଶଙ୍ଖ ବଜାଇ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ମାଙ୍କ ଆଲାମ ଯାତ୍ରା ସାହି ପରିକ୍ରମା କରି ହିଙ୍ଗୁଳାଙ୍କ ପୀଠରେ ଆସିଥାନ୍ତି। ଆଶୀର୍ବାଦ ପାଇଁ ଦୂରଦୂରାନ୍ତର ଭକ୍ତମାନେ ଆସିଥାନ୍ତି। ଦେହୁରୀ ପୂଜାପାଠ ପରେ ଘଣ୍ଟ ଶଙ୍ଖ ଆଜ୍ଞାମାଳ ନେଇ ଦେହୁରୀ କାଳିଶୀ ପାଖକୁ ଆସି ପୂଜାର୍ଚ୍ଚନା କରି କାଳିଶୀଙ୍କ ପୀଠକୁ ଆସନ୍ତି। ମାଙ୍କ ପୂଜା କାର୍ଯ୍ୟରେ ସଭାପତି ଶ୍ରୀଯୁକ୍ତ ଡମ୍ବରୁଧର ସାମଲ, ସମ୍ପାଦକ ଶ୍ରୀଯୁକ୍ତ କେଶବଚନ୍ଦ୍ର ଦଳବେହେରା, ବିନୋଦ ମାଝୀ, ମାନସ ମାଝୀ, ସୁଶାନ୍ତ ମାଝୀ, ରଣଜିତ ଦଳବେହେରା, ଅଖିଳ ଭୋଇ, ବବୁଲ ସାମଲ, ପୁରନ୍ଦର ସେଠୀଙ୍କ ସହ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଭକ୍ତମାନେ ପ୍ରସାଦ ସେବନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପଞ୍ଚଶ୍ରୀ କ୍ଷେତ୍ର ଟିଭି।